ଭାରତରେ ବଢ଼ିବାରେ ଲାଗିଛି ଲୋକପ୍ରିୟ ଦକ୍ଷିଣ ଭାରତୀୟ ଖାଦ୍ୟ ଇଡ୍ଲି ଦୋସାର ଦାମ୍। ମ୍ୟାମାରରେ ସେନା ବିରୋଧୀ ଆନ୍ଦୋଳନ ଯୋଗୁଁ ଏହି ଦାମ୍ ବଢ଼ିଥିବାର ଜଣାପଡ଼ିଛି। ମ୍ୟାମାରରୁ ଆବଶ୍ୟକତାର 84% ବିରି ଆମଦାନୀ କରିଥାଏ ଭାରତ। ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଆମଦାନୀ। ଭାରତର ବିଭିନ୍ନ ଭାଗରେ ବଢ଼ିଛି ବିରିର ଦାମ୍। ଇଡ୍ଲି ଦୋସା ବରା ଇତ୍ୟାଦିର ମୁଖ୍ୟ ଉପାଦାନ ବିରି। ମ୍ୟାମାର ଭଳି ଛୋଟିଆ ଦେଶଟିଏ ପ୍ରଭାବିତ କରିପାରେ ଭାରତ ଭଳି ବଡ଼ ଦେଶର ଜଳଖିଆ ବଜାରକୁ। ମହଙ୍ଗା କରିପାରେ କେବଳ ଦକ୍ଷିଣ ଭାରତ ନୁହେଁ, ବରଂ ଅଧିକାଂଶ ଦେଶବାସୀଙ୍କ ପ୍ରିୟ ଜଳଖିଆ ଇଡ୍ଲି ଦୋସା ଆଉ ବରା ଭଳି ବିରିରୁ ପ୍ରସ୍ତୁତ ଖାଦ୍ୟକୁ। ଏହାର ପ୍ରମାଣ ହେଉଛି କିଛିଦିନ ଧରି ମ୍ୟାମାରରେ ଚାଲିଥିବା ସେନା ବିରୋଧୀ ଆନ୍ଦୋଳନ ଏବଂ ଭାରତରେ ବଢ଼ି ଚାଲିଥିବା ଡାଲି ଜାତୀୟ ଶସ୍ୟ ବିରିର ଦାମ। ଇଡ୍ଲି ଦୋସା ଇତ୍ୟାଦିରେ ବିରି ହିଁ ମୁଖ୍ୟ ଉପାଦାନ ଭାବରେ ବ୍ୟବହୃତ ହୋଇଥାଏ। ତେଣୁ ବିରି ଦାମ୍ ବଢ଼ିବା ସହିତ ବଢ଼ିଛି ଭାରତୀୟ ଜଳଖିଆର ଦାମ୍, ଯାହା ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସୂଚନା ଅନୁସାରେ ମ୍ୟାମାରର ମାଟିରେ ଚାଷ ହୋଇଥାଏ ଏକ ନିର୍ଦ୍ଦିଷ୍ଟ ପ୍ରକାରର କଳା ରଙ୍ଗର ବିରି, ଯାହା ଇଡ୍ଲି ଦୋସା ବରା ଇତ୍ୟାଦି ପାଇଁ ବେଶ୍ ଉପଯୋଗୀ ଏବଂ ସ୍ୱାଦିଷ୍ଟ। ଏହି ପ୍ରକାର ବିରିରେ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ମ୍ୟାମାର। ଭାରତ ବର୍ଷକୁ 4,00,000 metric tons ବିରି ସେହି ଦେଶରୁ ଆମଦାନୀ କରିଥାଏ, ଯାହା ମୋଟ ଘରୋଇ ଆବଶ୍ୟକତାର ପ୍ରାୟ 84%। ଏହା ମଧ୍ୟରୁ ଅଧିକାଂଶ ଭାଗ କେବଳ ଦକ୍ଷିଣ ଭାରତୀୟ ରାଜ୍ୟମାନଙ୍କୁ ଯୋଗାଇ ଦିଆଯାଇଥାଏ। କିଛି ମାସ ତଳେ ମ୍ୟାମାରରେ ବର୍ଷା ଯୋଗୁଁ ବିରି ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲେ ବି ଆମଦାନୀ ସ୍ୱାଭାବିକ ରହିଥିଲା। ମାତ୍ର ସେଠାରେ ଗଣତାନ୍ତ୍ରିକ ସରକାରକୁ ହଟାଇ ସେନାର ଜୁଣ୍ଟା ସରକାର କ୍ଷମତା ହାତେଇଥିବାରୁ ଚାଲିଛି ଆନ୍ଦୋଳନ, ଫଳରେ ବାଧାପ୍ରାପ୍ତ ହୋଇଛି ଭାରତକୁ ବିରି ରପ୍ତାନୀ। ଭାରତ ସରକାରଙ୍କ ଉପଭୋକ୍ତା ବ୍ୟାପାର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି, ମ୍ୟାମାରରୁ ବିରି ଆମଦାନୀ ନ ହୋଇପାରିବାରୁ ମହାରାଷ୍ଟ୍ରର ଖୁଚୁରା ବଜାରରେ ଏହାର କେଜି ପିଛା ଏବେ ଦାମ୍ ରହିଛି 130 ଟଙ୍କା, ଯାହା ପୂର୍ବରୁ ଥିଲା ମାତ୍ର 117 ଟଙ୍କା। ସେହିପରି ଦିଲ୍ଲୀରେ 100 ଟଙ୍କାରୁ 123 ଟଙ୍କା ଏବଂ ଉତ୍ତରପ୍ରଦେଶରେ 113ରୁ 145 ଟଙ୍କାରେ ପହଞ୍ଚିଛି ବିରିର ଦାମ୍। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଦର ବୃଦ୍ଧି ପାଇଛି। ଗତ 1 ମାସ ମଧ୍ୟରେ ଏହି ଦର ବଢ଼ିଥିବାର ଜଣାପଡ଼ିଛି। ତେବେ ଏହା ପଛରେ ଭାରତର ଶତ୍ରୁ ରାଷ୍ଟ୍ର ଚୀନର ମଧ୍ୟ ହାତ ରହିଥିବା କୁହାଯାଉଛି। ଚାଇନିଜ୍ମାନେ ଅଧିକ ମୁଗ ବ୍ୟବହାର କରୁଥିବାରୁ ସେଠିକାର କେତେକ ସଂସ୍ଥା ମ୍ୟାମାର ଚାଷୀଙ୍କୁ ମୁଗ ଚାଷ ପାଇଁ ଉତ୍ସାହିତ କରୁଛନ୍ତି ଓ ସେଥିପାଇଁ ଅଧିକ ମୂଲ୍ୟ ଦେଉଛନ୍ତି, ଫଳରେ ବିରି ବଦଳରେ ମୁଗ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି ଚାଷୀ। ଏହା ପରୋକ୍ଷରେ ପ୍ରଭାବିତ କରୁଛି ଭାରତୀୟ ଜଳଖିଆ ବଜାରକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।